ତାପରେ ଏ ବୟସରେ ମତେ ବା କୋଉ ଝିଅ ବାହା ହବ ସେ ବିଶ୍ୱାସ ବି ମୋର ନଥିଲା। କିନ୍ତୁ ଡାଉକ ଅଙ୍କଲ ମତେ ଭରସା ଦେଲେ। ତମେ ବିବାହିତ ହେଇଥିଲେ ବି ମୋ ପାଇଁ ଉପଯୁକ୍ତ ବୋଲି ସିଏ କହିଲେ। କିନ୍ତୁ ପ୍ରୋବ୍ଲେମ ଏତିକି ମୋ ମଥାରେ ସିନ୍ଦୁର ଅଛି। ନୋ ପ୍ରୋବ୍ଲେମ, ସେ ସିନ୍ଦୁର ମୁଁ ତମ ମଥାରୁ ଲିଭେଇ ଦେବି। ବିସ୍ମିତା, ସୁନା ଫରୁଆରେ ସିନ୍ଦୁର ଆଣି ମୁଁ ତମ ମଥାରେ ପିନ୍ଧେଇ ଦେବି। ଆରେ ଏଇଟା ଫରେନ୍ ଟ୍ରାଡିସନ ହେଲେ ବି ଇଣ୍ଡିଆ ଭିତରେ ଏଣ୍ଟ୍ରି କରିସାରିଲାଣି। ତାହେଲେ ମୁଁ ଖୁବ୍ ଶୀଘ୍ର ବାଦଲକୁ ଡିଭୋର୍ସ ଦେବି। ନୋ ପ୍ରୋବ୍ଲେମ।